ପାରାଦ୍ୱୀପ ଉପଖଣ୍ଡ ଫତେପୁର ରେଲୱେ ଫାଟକକୁ ବନ୍ଦ କରିବା ପାଇଁ ଆରମ୍ଭ ହୋଇଥିବା କାର୍ଯ୍ୟକୁ ଗ୍ରାମବାସୀଙ୍କ ବିରୋଧ। ରେଲୱେ ଫାଟକ ନିକଟରେ 6ଟି ଗାଁର ଗ୍ରାମବାସୀ ଏକାଠି ହୋଇ ଏହି କାର୍ଯ୍ୟକୁ ପ୍ରତିବାଦ କରିଛନ୍ତି। ତେବେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ କୁଜଙ୍ଗ ତହସିଲଦାର, କୁଜଙ୍ଗ ଥାନା ଅଧିକାରୀ ଓ ତିର୍ତ୍ତୋଲ ଏସ୍ଡିପିଓଙ୍କ ସମେତ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗ୍ରାମବାସୀଙ୍କର ଅଭିଯୋଗ ଯେ ଦୀର୍ଘ ବର୍ଷ ହେବ ଏହି ରାସ୍ତା 6 ପଞ୍ଚାୟତ ଲୋକମାନଙ୍କର ପାରାଦ୍ୱୀପ ଓ କୁଜଙ୍ଗକୁ ଯୋଗାଯୋଗର ମାଧ୍ୟମ ସାଜିଛି। ହେଲେ ପରବର୍ତ୍ତୀ ସମୟରେ ଏଠାରେ ରେଳ ଲାଇନ ନିର୍ମାଣ ହୋଇଥିଲେ ମଧ୍ୟ ଲୋକମାନେ ତା ଉପର ଦେଇ ଯାତାୟତ କରିଥାନ୍ତି। ମାତ୍ର ଏବେ ଏହି ରାସ୍ତାକୁ ରେଳବାଇ ପକ୍ଷରୁ ବନ୍ଦ କରିଦେବାକୁ ଚେଷ୍ଟା କରାଯାଇଛି। ସେଠାରେ ଏକ ବାଇପାସ୍ ରୋଡ୍ ତିଆରି କରାଯାଇଛି। ହେଲେ ଏହି ବାଇପାସ୍ ରୋଡ୍ରେ ବର୍ଷା ଦିନେ ପାଣି ଜମି ରହୁଥିବାରୁ ଲୋକମାନଙ୍କ ଯାତାୟତରେ ଅସୁବିଧା ହେଉଛି। ତେବେ ଆଜି ସକାଳୁ ରେଲୱେ ପକ୍ଷରୁ ଉକ୍ତ ରାସ୍ତାକୁ କାଟିବା ପାଇଁ ମେସିନ୍ ଲାଗିଥିବା ବେଳେ ଗ୍ରାମବାସୀମାନେ ପହଞ୍ଚି ଏହି ରେଳ ଲାଇନ୍ ଉପରେ ଧାରଣା ଦେଇଥିଲେ। ତେବେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ କୁଜଙ୍ଗ ତହସିଲଦାର, ଆଇଆଇସି ଏବଂ ଏସ୍ଡିପିଓ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ଯେଉଁ ଗେଟ୍ଟା ଉଠିବାର ଥିଲା ତା ପାଇଁ ପବ୍ଲିକମାନଙ୍କର ଡିମାଣ୍ଡ ହେଲା। ଯେଉଁ ଡିମାଣ୍ଡକୁ ଆଖି ଆଗରେ ରଖି ଆମେ ଦେଖୁଛୁ ଯେ ଲୋକମାନେ ଯେଉଁ ଡିମାଣ୍ଡ କରୁଛନ୍ତି, ଜେଆର୍ପି ଏବଂ ଆର୍ପିଏଫ୍ ଅନ୍ୟ ସମସ୍ତେ ଆମେ ଫିଲ୍ କଲେ ଯେ ଏଇଟା ହେଉଛି ମାନେ 15 ତାଙ୍କୁ ସମୟ ଦିଆଯାଉ। 15 ସମୟ ପରେ ତାପରେ ଯଦି ସେ 15 ଭିତରେ କିଛି ହେଲା, ସେମାନେ ଯଦି କିଛି ଅର୍ଡ଼ର କରିପାରିଲେ କି ନଚେତ ଆର ସମାଧାନ କିଛି କରିପାରିବେ ତେବେ ହେବ, ନଚେତ ପୁଣି ଆଇନ ଅନୁସାରେ ଯାହା ହେବା କଥା ହେବ। ଆଉ 15 ମଧ୍ୟରେ ପ୍ରଶାସନ ରାସ୍ତା କାଟିବା ବନ୍ଦ ରଖିବା ସହ ଏଠାରେ ଫାଟକ ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନଚେତ ସମସ୍ତ ଗ୍ରାମବାସୀ କଟକ ପାରାଦ୍ୱୀପ ରେଳ ଲାଇନ ଉପରେ ସମୂହ ଧାରଣା ଦେବେ ବୋଲି କହିଛନ୍ତି। ଅନ୍ୟପଟେ ପ୍ରଶାସନ କହିଛି ଯେ ଗ୍ରାମବାସୀଙ୍କୁ 15 ସମୟ ଦିଆଗଲା, ଯଦି 15 ମଧ୍ୟରେ ଏହି ସମସ୍ୟାର କୌଣସି ସମାଧାନ ନ ହୁଏ କିମ୍ବା ରାସ୍ତା କାଟିବାରେ ପ୍ରତିରୋଧ ହୁଏ ତେବେ ପ୍ରଶାସନ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ଯାହା ଅର୍ଡ଼ର ଅନୁସାରେ ରେଲୱେର ଯେଉଁ ଡିପାର୍ଟମେଣ୍ଟ ଗୋଟେ ଅର୍ଡ଼ର ଅଛି, ଏଠି ଯେଉଁ ରାସ୍ତାଟା ଆମକୁ ଯାଇଛି ରୋଡ଼ କ୍ରସ୍ କରୁଛି, ରେଲୱେ ବିଚ୍ ହେଇଛି, ସେମାନେ ବର୍ତ୍ତମାନ ଏ ରୋଡ଼ଟାକୁ ବ୍ଲକ୍ କରି ରେଲୱେର ଯେଉଁ ଉପରପଟେ ଯାଉଛି ସେଟାକୁ ବ୍ଲକ୍ କରି ଗୋଟେ ତଳପଟେ ଯେଉଁ ସୁଡ଼ଙ୍ଗଟା ବାଟଟା ହେଇଛି, ସେ ସୁଡ଼ଙ୍ଗ ବାଟଟା ହେଉଛି ପର୍ସନାଲ ଲାଇନ୍ ପ୍ଲସ୍ ସେଠି ଏଠି ସେ 10,000-30,000 ଭଳିଆ ଦୈନନ୍ଦିନଟି ଯାତାୟାତ କରନ୍ତି। ଏଠି ଯଦି ବ୍ରେକେଜ୍ କରାଯାଏ ତାହେଲେ ଏଠି ଫାୟାର ଷ୍ଟେସନରେ ଆମ୍ବୁଲାନ୍ସ କୌଣସି ଲୋକଙ୍କ ଯଦି କୌଣସି ଅସୁବିଧା ହେବ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ମଧ୍ୟ ସେ ଯେଉଁ ଗଳିପଟିରେ ଗାଡ଼ି ଯାଇପାରିବ ନାହିଁ। ଦ୍ୱିତୀୟତଃ ଯେଉଁ ବର୍ଷା ଦିନେ ବର୍ତ୍ତମାନ ପାଖାପାଖି ସେ ତଳେ ପାଣି ରହୁଛି, ସେଠି ଜନ୍ତୁଜୁନ୍ତା ରହୁଛନ୍ତି, ସାଧାରଣ ସ୍ତରରେ ମଧ୍ୟ ମୋଟର ସାଇକେଲଟେ ସେପଟକୁ ସେ ପାଣିରେ କ୍ରସ୍ କରିକି ନେଇହେବ ନାହିଁ, ଯେଉଁଟାକି ଆପଣମାନେ ଦେଖୁଛନ୍ତି, ଭିଜୁଆଲ୍ ବି ଦେଖୁଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପବ୍ଲିକର ଏଠି ଜୋରଦାର ବିରୋଧ ଅଛି ଯେ ସାଧାରଣ ଏଠି 7 ପଞ୍ଚାୟତର ଲୋକର କନେକ୍ସନ୍ ଏବଂ ପାରାଦ୍ୱୀପ ଆଇଏସ୍ଏଲ୍ର କୁଜଙ୍ଗ ସହିତ ଗୋଟେ କନେକ୍ସନ୍ ମେନ୍ ରୋଡ଼ଟା ଅଛି, ତେଣୁ ଏ ରୋଡ଼ଟା ଯଦି ବ୍ଲକେଜ୍ କରାଯାଏ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହେବା ସହିତ ଏବଂ ଆମର ଯେଉଁ ସାମାଜିକ ସମସ୍ୟା ରହିଛି ତା ଦେହରେ ମଧ୍ୟ ବ୍ୟାହତ ସୃଷ୍ଟି ହେବ। ଯେଉଁ ପୋଲିସ ପ୍ରଶାସନର ସୁବିଧାଜନକ ହେଉ କି ଫାୟାର ଷ୍ଟେସନ ସୁବିଧାଜନକ ହେଉ, ଚିତ୍କର ମନବୃତ୍ତି ଏବଂ ଜବରଦସ୍ତ ସେମାନେ ୱାର୍କଆଉଟ ଅର୍ଡ଼ରଟାକୁ କ୍ୟାରି କରିବା ପାଇଁ ଚାହୁଁଛନ୍ତି ଏବଂ ଏଠି ଲୋକଙ୍କର ସ୍ୱାର୍ଥକୁ ବଳି ପକାଇ ସେମାନେ ବାଧ୍ୟ କରୁଛନ୍ତି ଯେ ନାହିଁ ଆମେ ଆମର ଅର୍ଡ଼ରଟାକୁ କାର୍ଯ୍ୟକାରିତା କରିବୁ। ବର୍ତ୍ତମାନ ଆମେ ସମସ୍ତେ ଏକଜୁଟ ହେଇଛୁ, ଏହାକୁ ଆମେ ଘୋର ବିରୋଧ କରୁଛୁ। କୌଣସି ପରିସ୍ଥିତିରେ ବି ଯଦି ଆଲୋଚନାକୁ ଆସୁଛନ୍ତି ଆସନ୍ତୁ, ଏବଂ ଆମେ ମଧ୍ୟ ଅଫିସ ଫୋରମରେ ପ୍ରଶାସନକୁ ଅନୁରୋଧ କରୁଛୁ ଆମକୁ ସମୟ ଦିଆଯାଉ, ଯେ ବର୍ତ୍ତମାନର ସ୍ଥିତି ମଧ୍ୟ ଆମେ ହାୟର ଅଥରିଟିକୁ ଜଣାଇବୁ, ଏ ସିଚୁଏସନ୍ ବାବଦରେ ତାଙ୍କୁ ଅବଗତ କରାଇବୁ। ପାରାଦ୍ୱୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।